300 ଗଗରା ପାଣି ପାଇଁ ଗୋଟିଏ ନଳକୂପ, ସେ ପୁଣି ଆଇରନ୍ ମିଶା ପାଣି ପିଅନ୍ତି ଗ୍ରାମବାସୀମାନେ। ତେବେ ଇଏ ଅଭାବନୀୟ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ବେତନଟି ବ୍ଲକର 3 ଗ୍ରାମବାସୀ। ତେବେ ନିଶ୍ଚିତ ଭାବେ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବାଲେଶ୍ୱର ଉପକଣ୍ଠ ମୟୂରଭଞ୍ଜ ଜିଲ୍ଲାର ବେତନଟି ବ୍ଲକର କଳମା ପଞ୍ଚାୟତର 3 ୱାର୍ଡ ବାସିନ୍ଦା ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଭୋଗ କରୁଛନ୍ତି। ପ୍ରତ୍ୟେକ ଦିନ ଲୌହ ମିଶା ପାଣି ବ୍ୟବହାର କରୁଛନ୍ତି। କଳମା ପଞ୍ଚାୟତର କାନ୍ଥି, ପୁରୁଷୋତ୍ତମପୁର ଏବଂ ରାଉତରାପୁରର 2000 ଗ୍ରାମବାସୀ 2 ନଳକୂପ ଉପରେ ନିର୍ଭର କରନ୍ତି। ନଳକୂପରୁ ବାହାରୁଥିବା ଆଇରନ୍ ମିଶା ପାଣି ପିଇ ଅନେକ ରୋଗ ବ୍ୟାଧିରେ ମଧ୍ୟ ପଡ଼ୁଥିବା ସୂଚନା ଦେଇଛନ୍ତି। ଆମର 2 କଳ ଅଛି, ସେ କଳରେ ଆଇରନ୍ ମିଶା ପାଣି ବାହାରୁଛି। ଆଉ କୂଅ ବି ଗୋଟେ ଅଛି, କୂଅ ଭାଙ୍ଗି ରୁଜି ଯାଇଛି, ଆଉ ସେ କୂଅର ପୁରା ପୋକ ବାହାରୁଛି। ସେଇ ପାଣି ଆମେ ସବୁଦିନ ବ୍ୟବହାର କରୁଛୁ। ଏ ଖରାରେ କୂଅ ବି ଶୁଖିଯାଏ ମଧ୍ୟ। ଆମେ ପାଣି ନାଗି ବହୁତ ଅସୁବିଧା, ଆଉ ଝଗଡ଼ା ଝାଟି ହେଇଯାଉଛୁ, ପାଣି ପାଇପାରୁନେ। ଆମେ ଯଦି ବସେଇଥିବା କିଏ ଆସିକି ଠେଲା ପେଲା କରିକି ସିଏ ଆସିକି ପାଣି ନେବା ନାଗି, ତାର ଘର ଅସୁବିଧା, ତା ଛୁଆ ପିଲା ପାଣି ନାଗି ହଇରାଣ, ସିଏ ଆସିକି କହିବ ମୁଁ ଆଗେ ନେମି, ମୁଁ କହିମି ନା ମୁଁ ଆଗେ ନେମି, ଏଇରକମ ଦୁନିଆ ଅସୁବିଧା। ସମସ୍ତଙ୍କୁ ତ କହୁଛେ, ସମସ୍ତେ କହୁଛନ୍ତି ହଁ କରିବା କରିବା କରିବା, ଏମିତିଆ ସମସ୍ତେ ଥାକ ମାରି ମାରି ଚାଲୁଛନ୍ତି। ଏଭଳି ଆମର 10-12 ହେଇଗଲା, 10-12 ବେଶୀ ହେଲା। ସରକାରଙ୍କ ପକ୍ଷରୁ ଗତ 2020 ମସିହାରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଥିଲା ବେଳେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ଗ୍ରାମରେ 7 କିଲୋମିଟର ପାଇପ୍ ବିଛାଇବା ପାଇଁ ପାଲିଂ ହୋଇଥିଲା ବେଳେ ଠିକାଦାର ମାତ୍ର 700 ମିଟର ପାଇପ୍ ବିଛାଇ ଅଧପନ୍ତରିଆ ଭାବେ କାମ ପକାଇ ରଖିଛନ୍ତି, ଯାହାଦ୍ୱାରା ସିଧାସଳଖ ସମସ୍ୟା ଭୋଗ କରୁଛନ୍ତି କଳମା ପଞ୍ଚାୟତର ଗ୍ରାମବାସୀ। ସାର୍, ଆମ ଗାଁରେ ତ ପାଣି ପାଇଁ ବହୁତ ଅସୁବିଧା ହୋଇଛି। ଆମ 3 ୱାର୍ଡ଼, 4 ୱାର୍ଡ଼ ପାଣି ପାଇନାହାନ୍ତି। ବରଂ ଆମେ ସୁବିଧା ପାଇଁ ଟାଙ୍କି ଖୋଳା ହେଇଛି, କିନ୍ତୁ ଟାଙ୍କି ପାଣି ପାଇପାରୁନାହୁଁ। ତ ପାଇପ୍ ଲାଇନ୍ ଖୋଳା ହେଇଛି, ଅଧା ଖୋଳା ହେଇଛି, ଅଧା ପାଣି ପାଇଁ ଯାଇନାହିଁ। ଆମେ ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛୁ। ପାଣି ପାଇପ୍ ଆମର ରାଉତରାପୁର ଏକା ପଡ଼ିନି, ପାଇପ୍ ପଡ଼ିନି, ଖାଲି ସେଇ ରାଉତରାପୁରର ଫାଳେ ପଡ଼ିଛି, ପୁରସ୍ତମପୁର ପଡ଼ିନି, କାନ୍ଥି ପଡ଼ିନି, ଆଉ ରାଉତରାପୁର ଫାଳେ ପଡ଼ିନି। ଟାଙ୍କି ତାର ତିଆରି ହେଇଗଲାଣି, କିନ୍ତୁ ପାଇପ୍ କାହିଁ, ପାଣି କାହିଁ? ଆମେ ଚାହୁଁଛେ ପାଣି କେମିତି ଆମେ ପାଇବା, ଏଇ କଥା ଆଉ। ସେଥିପାଇଁ ଝିଅ ବୋହୁ ଅସୁବିଧାରେ ପଡ଼ୁଛନ୍ତି, ତେଣୁ ଆମେ ଯେତେ ଶୀଘ୍ର ଆମକୁ କରିଦିଅ। ସରକାରୀ ଯୋଜନା ଠିକ୍ ସମୟରେ ଗ୍ରାମାଞ୍ଚଳରେ ପହଞ୍ଚି ନ ପାରୁଥିବା ଏ ହେଉଛି ଜ୍ୱଳନ୍ତ ଉଦାହରଣ। ଠିକାଦାରଙ୍କ ମନମାନି ଯୋଗୁଁ ସାଧାରଣ ଲୋକେ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କର ଯୋଜନା ଅନେକ, ହେଲେ ବାସ୍ତବରେ ଏହା ତୃଣମୂଳ ସ୍ତରରେ ପ୍ରଣୟନ ହେଉନଥିବାର ଦେଖିବାକୁ ମିଳିଛି। ତେବେ କଳମା ପଞ୍ଚାୟତର 3 ୱାର୍ଡ଼ର ପାଖାପାଖି 2000 ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ଯେଉଁ ବସୁଧା ଯୋଜନାରେ ପାଣି ଟାଙ୍କି ତିଆରି ହୋଇଥିଲା ସେମାନଙ୍କ ପାନୀୟ ଜଳ ପାଇବା ପାଇଁ, ସେଥିରୁ ମଧ୍ୟ ଏମାନେ ବଞ୍ଚିତ ହୋଇଛନ୍ତି। ତେବେ ଏହା ଦୀର୍ଘ ଦିନ ଧରିକି ଏହି ଅସୁବିଧା ସମସ୍ୟା ଭୋଗ କରୁଥିବା ବେଳେ ସେମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଆସୁଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ସ୍ତରରେ ଏହି ସାଧାରଣ ଲୋକମାନଙ୍କର ସମସ୍ୟା ଦୂର ହେଉଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜ୍ଞାନରଞ୍ଜନଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।